ହ୍ୟାଲୋ ଭାଇ ମାନେ ସବୁ କେମିତି ଅଛ? ଆଶା କରୁଛି ଭଲ ଥିବ। ମୁଇଁ ବି ସଫଲ ଅଛି। ଆରି ଆଜି ପ୍ରୋଗ୍ରାମ ଆସିଛୁ ଭାଇ, ଚିକ୍ଲି କନେ ଆଣିବାକୁ ଯାଇକରି ଆସିଲୁଣି। ଭିଡ଼ିଓ ବନାଇବାକୁ ଟାଇମ ହେଲା ନାହିଁ ତ ବନାଇଲି ନାହିଁ। ଦେଖ ଏଇଠି ପହଞ୍ଚିଗଲୁ, ପିଲାମାନେ ସବୁ ଭିତରେ ଅଛନ୍ତି। ଏବେ ବନ୍ଦ କରିଲୁ, ବଜାଉଥିଲୁ। ଆରି ଗାଡ଼ି ପାଖରେ ଅଛି, ଦେଖାଉଛି ତମକୁ। ଦେଖ ଗାଡ଼ି ପାଖରେ ଅଛି, ଆମର ଭାଇମାନେ ବ୍ୟାଗ୍ ଫ୍ୟାଗ୍ କାଢ଼ୁଛନ୍ତି ପୁରା। ଦେଖ ଭିତରେ ଯିବାର, ପିଲାମାନେ ସବୁ ଭିତରେ ଗଲେଣି। ହାଇ କରିଦିଅ ଭାଇ। ତ ଭାଇ ଭିତରେ ଯାଇକରି ତମକୁ ଦେଖାଉଛି ପିଲାମାନେ, ଆଉ ଡେକୋରେସନ୍ କେମିତି ହେଇଛି ଟିକେ କହିବ। ନାଇଟ୍ରେ ବଢ଼ିଆ ଦିଶୁଛି, ସବୁବେଳେ ଏମିତି ରହିଲେ କହିବାର ନାହିଁ ଆର ମୁଣ୍ଡ ଖରାପ ଅଛି ଡେକୋରେସନ୍। ହଉ ଦେଖାଉଛି ଆଗରେ। ଏବେ ଆମେ ଗାଧାଇଲୁ, ଦେଖ ପୁଣି ବାଟେ ଯାଇକରି ଆଜି ଯାଉଛୁ ଏବେ ଭାଇମାନଙ୍କ ସାଙ୍ଗେ। ଆମର ଭାଇ ଆସୁନଥିଲେ, ବେଶୀ ବର୍ଷରୁ ଆସିଲେ ଛାଡ଼ି ଦେଇଥିଲେ ବଜା ବାଟେ, ଆସୁନଥିଲେ ନାଇଁ ବୋଲେ। ଏଇଟା ମାନେ ଆଗର ପ୍ଲେୟର ମାନେ ଏମ୍ ଏସ୍ ମେଲୋଡ଼ିର, ଆର୍ ପିଲାମାନେ ସବୁ ଗଲେଣି ସାଙ୍ଗରେ। ଆମେ ଲାଷ୍ଟରେ ଗାଧାଇଲୁ ଆର ଯାଉଛୁ। ତିନି ଲୋକ ଅଲଗା ଶୋଇଥିଲୁ ବୋଲି ଅଲଗା ଗାଧାଇବାରେ ଅଲଗା ଯାଉଛୁ। ଆଗରେ ଯାଇକରି ଦେଖାଉଛି ଖାଦିମାନେ ଚା ପିଉଥିବେ ଗ୍ୟାରେଣ୍ଟି ଠିକ ଭାଇ। ଆଗରେ ଯାଇକରି ଦେଖାଉଛି। ଆରେ ଭାଇ ଭିଡ଼ିଓ ଟିକେ ଅଛି, ସେଟା ଟିକେ ଲଗାଇଦେବି ଆର ଛାଡ଼ିବି, ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣାଇବ। ଆରି ବ୍ଲଗ୍ ବନାଇବାକୁ ତ ଟାଇମ୍ ହେଉନାହିଁ ଭାଇ, ଏମିତି ଏକା ସର୍ଟ ବ୍ଲଗ୍ ଟିକେ ଲେଖା କରିଦେଉଥିବି। ଆରି ଟିକେ ସବସ୍କ୍ରାଇବ୍ କର ଜଲ୍ଦି ଜଲ୍ଦି, ଟିକେ ୱାନ୍ କେ କରିଦିଅ, ପାଖାପାଖି ତ କରିଲଣି। ହଉ ଭାଇ ଆଗରେ ଯାଇ ଦେଖାଉଛି। ପ୍ରୋଗ୍ରାମ ସରିଲା, ଏବେ ଆମେ ଆଉ ଗୋଟେ ଜାଗାରେ ଯିବୁ। ଅନିଦ୍ରା ଲାଗୁଛି, ଭୟଙ୍କର ହାଲିଆ ଲାଗୁଛି। ଦେଖ ଲଗଲେଣି ଗାଡ଼ି ହେଠି, ଚିକ୍ଲିର ପ୍ରୋଗ୍ରାମ ଖତମ ହୋ ଗୟା। ଆଉ ସକାଳକୁ ଆରି ଗୋଟେ ଜାଗାରୁ ଆରି ଗୋଟେ ଜାଗାରେ ଯିବୁ ବାରତୀ ଧରି କରି। ତ ସେଠି ଗଲେ ବ୍ଲଗ୍ ଭିଡ଼ିଓ ଦେଖିବ, ସେଠିଟା କେମିତି ଲାଗିଲା ଏଇଟା ଟିକେ କହିବ, ଭଲ ଲାଗିଲା। ସମସ୍ତଙ୍କୁ ନମସ୍କାର, ଟାଟା ବାଇ ବାଇ।